Zuber and Company, fire forensic experts and forensic engineers. Seeking answers from ashes. Seeking answers. କେବେ ଏମିତି ଭାବିଛନ୍ତି, ଗୋଟେ କମ୍ପାନୀ ଆପଣଙ୍କୁ ଗୋଟେ ପ୍ରତିଶ୍ରୁତି ଦେବ ଆଉ ତାପରେ ଛୋଟ ଛୋଟ ଅକ୍ଷରରେ ଲେଖାଥିବା ଗୋଟେ ସର୍ତ୍ତ ଦେଖେଇ ସେ ପ୍ରତିଶ୍ରୁତିକୁ ଭାଙ୍ଗିଦେବ? ଆସନ୍ତୁ, ଆଜି ଏ ସ୍ଲାଇଡ୍ଗୁଡ଼ିକ ଜରିଆରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲାକୁ ବୁଝିବା, ଯାହା ଠିକ୍ ଏହି ପ୍ରଶ୍ନର ଉତ୍ତର ଦେଇଥାଏ। ଏଇଟା ହେଉଛି ଗୋଟେ ଛୋଟ ବ୍ୟବସାୟ ଆଉ ଗୋଟେ ବଡ଼ କର୍ପୋରେସନ ଭିତରେ ହୋଇଥିବା ଲଢ଼େଇର କାହାଣୀ। ଆଉ ଏଥିରେ ସୁପ୍ରିମକୋର୍ଟଙ୍କର ଏକ ଐତିହାସିକ ରାୟ ଏହି ପ୍ରଶ୍ନର ସବୁଦିନ ପାଇଁ ଗୋଟିଏ ରାସ୍ତା ବାହାର କରିଦେଲା। ଓକେ, ତେବେ ଆସନ୍ତୁ ଦେଖିବା ଏହି ମାମଲାରେ ପ୍ରକୃତରେ କ'ଣ ହେଲା। କାହାଣୀଟି ମେସର୍ସ ଟେକ୍ସକୋ ମାର୍କେଟିଂ ନାମକ ଏକ କମ୍ପାନୀର, ଯିଏ ଭାବୁଥିଲା କି ସେମାନେ ନିଜ ବ୍ୟବସାୟ ପାଇଁ ପୂରାପୂରି ସୁରକ୍ଷିତ ଅଛନ୍ତି। ଦେଖନ୍ତୁ, କଥାଟା କ'ଣ ହେଲା। ମେସେଜ ଟେକ୍ସକୋ ମାର୍କେଟିଂ ନିଜ ଦୋକାନ ପାଇଁ ଗୋଟେ ବୀମା ପଲିସି କିଣିଲା। ହେଲେ ଦୁର୍ଭାଗ୍ୟକୁ ନିଆଁ ଲାଗିଗଲା। କିନ୍ତୁ ଯେତେବେଳେ ସେମାନେ କ୍ଷତିପୂରଣ ପାଇଁ ବୀମା କମ୍ପାନୀ ପାଖକୁ ଗଲେ, ସେମାନଙ୍କ ଦାବିକୁ ଗୋଟିଏ ଛୋଟ ସର୍ତ୍ତ ଦେଖେଇ ପୂରାପୂରି ମନା କରିଦିଆଗଲା। ହେଲେ ସବୁଠୁ ମଜାର କଥା କ'ଣ ଜାଣିଛନ୍ତି? ବୀମା କମ୍ପାନୀ ପଲିସି ବିକ୍ରି କରିବା ଆଗରୁ ଦୋକାନର ଯାଞ୍ଚ କରିଥିଲା। ସେମାନଙ୍କୁ ଭଲ ଭାବେ ଜଣାଥିଲା ଯେ ଦୋକାନଟା ଗୋଟେ ବେସମେଣ୍ଟରେ ଅଛି। ତଥାପି ସେମାନେ ଏମିତି ଏକ ପଲିସି ବିକ୍ରି କଲେ, ଯାହା ପ୍ରଥମ ଦିନରୁ ହିଁ କୌଣସି କାମର ନଥିଲା। ତେବେ ପ୍ରଶ୍ନ ଉଠୁଛି, ଗୋଟେ କମ୍ପାନୀ ଏମିତି କରିକି କେମିତି ଖସି ଯାଇପାରିବ? ଏହା ପଛରେ ଦୁଇଟା ଆଇନଗତ କଥା ଲୁଚି ରହିଛି, ଯାହା ଆମେ ସବୁବେଳେ ସାଇନ୍ କରୁଥିବା ଅନେକ କଣ୍ଟ୍ରାକ୍ଟରେ ବି ଥାଏ। ଆସନ୍ତୁ, ପ୍ରଥମ କଥା ଦେଖିବା, ଯାହାକୁ କୁହନ୍ତି ଆଡେସନ୍ କଣ୍ଟ୍ରାକ୍ଟ। ଭାବି ଦେଖନ୍ତୁ, ଯେମିତି ଆମେ କୌଣସି ଆପ୍ ଇନଷ୍ଟଲ୍ କଲାବେଳେ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନ ପଢ଼ି "I agri" ଦବାଇ ଦେଉ, ସେଠି ଆମ ପାଖରେ ସର୍ତ୍ତ ବଦଳାଇବାର କୌଣସି ଅପସନ୍ ନଥାଏ। ବାସ୍, ଏଇଟା ଠିକ୍ ସେଇଆ, ଯୋଉଠି ଗୋଟିଏ ପକ୍ଷ ସବୁ ନିୟମ ତିଆରି କରେ। ଆଇନର ଭାଷାରେ ଏହାକୁ take it or leave it contract କୁହାଯାଏ। ମାନେ ଆପଣଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ହୁଏତ ରାଜି ହୁଅନ୍ତୁ, ନଚେତ୍ ଚୁପ୍ ରହନ୍ତୁ। ଆଉ ଏଇଠି ହିଁ ପୁରା ମାମଲାଟା ସ୍ପଷ୍ଟ ହୋଇଯାଉଛି। ବୀମା କମ୍ପାନୀ ଜାଣିଶୁଣି ଏମିତି ଏକ ପଲିସି ବିକ୍ରି କଲା, ଯାହା ଦସ୍ତଖତ ହେବା ମୁହୂର୍ତ୍ତରୁ ହିଁ ବେକାର ଥିଲା। ଏଇଟା କେବଳ ଗୋଟେ ଭୁଲ ନଥିଲା, ଏହା ଅନ୍ୟାୟ ଥିଲା। ତେବେ ଏହି ଅନ୍ୟାୟପୂର୍ଣ୍ଣ ଚୁକ୍ତିକୁ ଦେଖି ଅଦାଲତ କ'ଣ କଲେ? କୋର୍ଟ ଏଠାରେ ଏକ ବହୁତ ଶକ୍ତିଶାଳୀ ସିଦ୍ଧାନ୍ତକୁ ବ୍ୟବହାର କଲେ, ଯାହାକୁ କୁହାଯାଏ ସର୍ବୋଚ୍ଚ ସଦ୍ଭାବନା। ଦେଖନ୍ତୁ, ଇନ୍ସ୍ୟୁରାନ୍ସ କଣ୍ଟ୍ରାକ୍ଟଗୁଡ଼ିକ ଅନ୍ୟ କଣ୍ଟ୍ରାକ୍ଟ ଭଳି ନୁହେଁ। ଏଗୁଡ଼ିକ ଟିକେ ଅଲଗା, କାରଣ ଏଠାରେ ଗ୍ରାହକ ଜଣକ କମ୍ପାନୀ ଉପରେ ପୂରାପୂରି ଭରସା କରିଥାଏ। ସେଥିପାଇଁ ଆଇନ କହେ, ଦୁଇ ପକ୍ଷଙ୍କୁ ପୂରା ସଚ୍ଚୋଟ ହେବାକୁ ପଡ଼ିବ। ଆଉ ଏହି ସଚ୍ଚୋଟତାର ଦାୟିତ୍ୱ କେବଳ ଗ୍ରାହକର ନୁହେଁ, କମ୍ପାନୀର ବି ସମାନ ଦାୟିତ୍ୱ ରହିଛି। ତାଙ୍କୁ ସବୁ ଗୁରୁତ୍ୱପୂର୍ଣ୍ଣ କଥା ସଫା ସଫା ଜଣାଇବାକୁ ହେବ, ବିଶେଷକରି ସେଇ ସର୍ତ୍ତଗୁଡ଼ାକ ଯାହା ପୂରା ପଲିସିକୁ ହିଁ ବେକାର କରିଦେଇପାରେ। ଏଇଟା ଏକ ୱାନ୍ ୱେ ରାସ୍ତା ନୁହେଁ, ବୁଝିଲେ ତ? ଜାଣିଛନ୍ତି, ଏ ସମସ୍ୟାଟା କିଛି ନୂଆ ନୁହେଁ। ବହୁତ ବର୍ଷ ଆଗରୁ ଲର୍ଡ ଡେନିଂ କହିଥିଲେ କିପରି ବଡ଼ କମ୍ପାନୀମାନେ ନିଜ ଇଚ୍ଛାରେ ନିୟମ ତିଆରି କରନ୍ତି ଆଉ ସାଧାରଣ ଲୋକଙ୍କ ପାଖରେ ତାକୁ ମାନିବା ଛଡ଼ା ଆଉ କିଛି ଉପାୟ ନଥାଏ। ଟେକ୍ସକୋ କେସ୍ରେ ବି ଠିକ୍ ସେୟା ହିଁ ହୋଇଥିଲା। ହଉ, ତେବେ ଏମିତି ଏକ ଚୁକ୍ତିର ସାମ୍ନା କରି, ଯାହା ନିଜ ଉଦ୍ଦେଶ୍ୟକୁ ହିଁ ନଷ୍ଟ କରୁଥିଲା, ସୁପ୍ରିମକୋର୍ଟ ନ୍ୟାୟ ଦେବା ପାଇଁ କେଉଁ ଉପକରଣ ବ୍ୟବହାର କଲେ? ସେମାନେ ଏକ ବହୁତ ବୁଦ୍ଧିଆ ଆଇନଗତ ଉପାୟ ବ୍ୟବହାର କଲେ, ଯାହାକୁ କୁହାଯାଏ ଡକ୍ଟ୍ରିନ୍ ଅଫ୍ ବ୍ଲୁ ପେନ୍ସିଲ୍। ଏ ନିୟମର ମାନେ ହେଲା, ଯଦି କୌଣସି କଣ୍ଟ୍ରାକ୍ଟରର ଗୋଟିଏ ଅଂଶ ଭୁଲ ବା ଅନ୍ୟାୟ ଲାଗେ, ତେବେ କୋର୍ଟ କେବଳ ସେହି ଅଂଶକୁ କାଟିଦେଇପାରିବେ, ଯେମିତି ଗୋଟେ ନୀଳ ପେନ୍ସିଲରେ କାଟିଦେଲା ଭଳି। ଏଥିରେ ପୁରା କଣ୍ଟ୍ରାକ୍ଟଟା ରଦ୍ଦ ହୁଏନି, କେବଳ ଯେଉଁ ଅଂଶଟା ସମସ୍ୟା କରୁଥିଲା, ସେଇଟା ହଟିଯାଏ। ଆଉ ଏଇଟା ହେଉଛି ସବୁଠୁ ବଡ଼ କଥା। କୋର୍ଟ କେବଳ କହିଲେନି ଯେ ଏଇଟା ଗୋଟେ ଭୁଲ ଥିଲା, ବରଂ ସେମାନେ ସ୍ପଷ୍ଟ କହିଲେ ଯେ ଏମିତି ଗୋଟେ ସର୍ତ୍ତ ରଖିବାଟା ହିଁ ଏକ ଅସାଧୁ ବ୍ୟାବସାୟିକ କାର୍ଯ୍ୟକଳାପ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ। ତେବେ ଏ ରାୟର ପ୍ରଭାବ କେବଳ ସେହି ଗୋଟିଏ କମ୍ପାନୀ ଉପରେ ପଡ଼ିନି, ଏହା ଆମ ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଦେଖିବା କେମିତି। ଏହି ରାୟର ଗୋଟେ କଥା ସଫା ହୋଇଗଲା, କମ୍ପାନୀମାନେ ଆଉ ସେ ଛୋଟ ଛୋଟ ଅକ୍ଷରର ଫାଇଦା ଉଠାଇ ପାରିବେନି। କଣ୍ଟ୍ରାକ୍ଟର ମୂଳ ଉଦ୍ଦେଶ୍ୟ କ'ଣ, ତାକୁ ବେଶୀ ଗୁରୁତ୍ୱ ଦିଆଯିବ। ଏହାଦ୍ୱାରା ଆମ୍ଭ ଭଳି ଗ୍ରାହକମାନଙ୍କର ଅଧିକାର ଆହୁରି ମଜବୁତ ହୁଏ ଆଉ କମ୍ପାନୀମାନେ ବି ସଚ୍ଚୋଟ ହେବାକୁ ବାଧ୍ୟ ହୁଅନ୍ତି। ଆଉ ଶେଷରେ ସୁପ୍ରିମକୋର୍ଟ ସବୁ ଇନ୍ସ୍ୟୁରାନ୍ସ କମ୍ପାନୀଙ୍କୁ ଗୋଟେ କଡ଼ା ଚେତାବନୀ ଦେଇ ନିଜର ରାୟ ଶେଷ କଲେ, ଯାହା ସେମାନେ ମନେ ରଖିବେ। ଏହି ରାୟ ଆମକୁ ଗୋଟେ କଥା ଭାବିବାକୁ ବାଧ୍ୟ କରୁଛି। ଆମେ ପ୍ରତିଦିନ ଯେତେ ସବୁ କଣ୍ଟ୍ରାକ୍ଟ ସାଇନ୍ କରୁ, ସେଥିରେ ଆଉ କେଉଁଠି ଏମିତି ଅନ୍ୟାୟପୂର୍ଣ୍ଣ ସର୍ତ୍ତ ଲୁଚି ରହିନାହିଁ ତ? ତେଣୁ ଏବେଠାରୁ ସେଇ ସୂକ୍ଷ୍ମ ଛପାକୁ ଟିକେ ଭଲ ଭାବେ ଦେଖିବାର ସମୟ ଆସିଯାଇଛି।